ଷୋଡ଼ଶ ଅଧ୍ୟାୟ। ଶ୍ରୀ ସୁତୋବାଚ। ସୁତ କହନ୍ତି ଅନୁରାଗେ, ଆନନ୍ଦେ ମୁନିଙ୍କ ଆଗେ। ସ୍ୱଭାବେ ଅଭିମନ୍ୟୁ ସୁତ, ତେଜ ବିକାଶେ ପରୀକ୍ଷିତ। ବ୍ରାହ୍ମଣ ବାକ୍ୟେ ଜନ୍ମ କାଳେ, ସୁମରି ହସ୍ତିନା ମଣ୍ଡଳେ। ରାଜ୍ୟ ଆବରି ରାଜା ଯେତେ, ସର୍ବେ ଖଟିଲେ ପାଦଗତେ। ଶତ୍ରୁଙ୍କୁ ଜିଣି ମହାତେଜ, ଭୋଗ କରଇ ନିଜ ରାଜ୍ୟ। ବିରାଟ ସୁତ ସୁତା ଥିଲା, ସ୍ନେହେ ସେ ପରୀକ୍ଷିତ ହେଲା। ଅତି ସୁନ୍ଦର ରୂପ କାନ୍ତି, ନାମ ତାହାର କଳାବତୀ। ତାହାର ଗର୍ଭୁ ଚାରି ପୁତ୍ର, ଧର୍ମେ ସମ୍ପାଦି ପରୀକ୍ଷିତ। କୁମାର ଜନ୍ମେ ଜୟ ଆଦି, ସକଳ ଗୁଣ ସେ ପ୍ରସିଦ୍ଧି। ଆନନ୍ଦେ ରାଜା ପରୀକ୍ଷିତ, ଯଜ୍ଞ ବରିଲା ପୁରୋହିତ। ଗଙ୍ଗାର ତୀରେ ବେଦବାଦୀ, ସାଧିଲା ତିନି ଅଶ୍ୱମେଧି। ଦକ୍ଷିଣା ଦେଲେ ମନ ପୁରୀ, ଦିଗ୍ବିଜୟ ବିଜେ କରି। କଳିଯୁଗକୁ ଏକ ଦିନେ, ଦେଖିଲା ବେଳ ଅବସାନେ। ସେ ଶୂଦ୍ର ଜାତି ନୃପ ସାଜେ, ଲୌହ ମୂଷକ ଭେନି ବିଜେ। ଅଗ୍ରେ ଗୋ ମିଥୁନକୁ ଥୋଇ, ହୁଙ୍କାର ନାଦେ ପ୍ରହାରଇ। ତାହାଙ୍କୁ ଦେଖି ନୃପମଣି, ତକ୍ଷଣେ ଭୁଜ ଧରି ଆଣି। ବନ୍ଧନ କଲା ବାହୁବଳେ, ସେ ବୀର ଅବନୀ ମଣ୍ଡଳେ। ଏମନ୍ତେ ସୁତ ମୁଖୁ ଶୁଣି, ସୋନକ ଆଦି ଯେତେ ମୁନି, ଆନନ୍ଦେ ହୋଇ କୃତକୃତ୍ୟ କହନ୍ତି ଶୁଣ ମୁନି ସୁତ। ସୋନକ ବାଚ। କେ ବଣ ହେତୁ ପରୀକ୍ଷିତ, ଦିଗ୍ବିଜୟେ ଉପଗତ। କଳିକୁ ଧରି ବାହୁବଳେ, ବନ୍ଧନ କଲା କିବା ଛଳେ। ସ୍ୱଭାବେ ଶୂଦ୍ର ରୂପ ଧରି, କପଟେ ନୃପଲିଙ୍ଗକାରୀ। ପାଦ ପ୍ରହାରିଲା ତାହାକୁ, ଭସୁତ କହିମ୍ବା ଆମ୍ଭକୁ। ଏ କୃଷ୍ଣ କଥାର ସବାଣୀ, ଏ ଜୀବତରେ ଯାହା ଶୁଣି। ଶରୀର ବହି ମୋହ କଳ୍ପେ, ଜନ୍ମ ମରଣର ବିଳାପେ। ଆୟୁଷ ଦିନ ଦିନୁ ତୁଟେ, ଜଳ ଯେସନ ଛିଦ୍ର ଘଟେ। କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର, ଅମୃତ ବାକ୍ୟ ଚକ୍ରଧର। ଏଣୁ ପ୍ରାଣୀଙ୍କ ନାଶ ଅର୍ଥେ, ମୃତ୍ୟୁ ପୁରୁଷ ଏ ଜଗତେ। ସେ ନୁହେଁ କାହାର ଆୟତ, କରଇ କ୍ଷଣ କ୍ଷଣେ ଗ୍ରସ୍ତ। ସେ ମୃତ୍ୟୁ ମୁଖୁ ନିସ୍ତାରଣେ, ହରିର ଭକ୍ତି ମନେ ଗୁଣେ। ହରି ଭକତି ସୁଧା ପାନେ, ଅମୃତ ବିନୟ ବଚନେ। ଦିନ ହରନ୍ତି ଦୁଃଖ ସୁଖେ, ତାହାଙ୍କୁ ନାରାୟଣ ରଖେ। ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ, ନିଜ ଆୟୁଷ ନ ପ୍ରମାଣି। ନିଜର ମନ୍ଦ କର୍ମ କରେ, ତାହାର ଆୟୁଷ ଏ ସଂସାରେ। ଅଧେ ହରିଲା ନିଦ୍ରା ନାଶି, ଦିବସେ ବ୍ୟର୍ଥ କର୍ମେ ଗ୍ରାସୀ। ହେମନ୍ତ ମୁନିଙ୍କ ପ୍ରସନ୍ନେ, ସୁତ କହନ୍ତି ଅବଧାନେ। ଶ୍ରୀ ସୁତୋବାଚ। ସେ ରାଜା ଋଷି ଯେତେବେଳେ, ବସିଲା ହସ୍ତିନା ମଣ୍ଡଳେ। ବିଶେଷ ଅର୍ଜୁନର ନାତି, ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଳି ପ୍ରବେଶ କଥା ଶୁଣି, ଦିଗ୍ବିଜୟ ନୃପମଣି। ତାର ସମାନ ନୃପବରେ, ସମର୍ଥ ନାହାନ୍ତି ସମରେ। ଉତ୍ତମ ରଥ ସଜ କରି, ରଥେ ଯୋଚିଲା ଅଶ୍ୱଚାରୀ। ସମତୁରଙ୍ଗ ଘନ ଜବ, କେ କହୁଁ ଅଶ୍ୱଙ୍କର ଭାବ। ଅଶ୍ୱଭୂଷିତ ଅଳଙ୍କାରେ, ରବି ଉଦୟ କି ଅମ୍ବରେ। ରଥ ଉପରେ ହୀରା ଧ୍ୱଜ, ପୁରୁ ବାହାର ମହାରାଜ। ଆବୃତ ଚତୁରଙ୍ଗ ବଳେ, କେତାକୁ ସମ ମହି ତଳେ। ଦିଗ୍ବିଜୟ ବାହାରିଲା, ଶବଦେ ଭୁବନ କମ୍ପିଲା। ସର୍ବନୃପତି ନେଇ ପାଶେ, ମେଳେ ଉତ୍ତର କୁରୁ ଦେଶେ। ଭଦ୍ରାଶ୍ୱ କେତୁମାଳ ଜିଣି, ଆଗେ ରାଉତ ମଧ୍ୟେ ଜିଣି। ସର୍ବନୃପ ପୁରୁଷ ଆଦି, ଜିଣିଲା ସକଳ ସମ୍ପାଦି। ସର୍ବନୃପାତି ଯାଚରଣେ, ଧନେ ଖଟିଲେ ଦାସପଣେ। କେତେ ହେ ନୃପତି ତା ସଙ୍ଗେ, କୃଷ୍ଣ ଚରିତ ବୀଣା ରଙ୍ଗେ। ପୂର୍ବ ପୁରୁଷଙ୍କର ବାଣୀ, ତୋ ସେ ତାହାର ମୁଖୁ ଶୁଣି। ଆତ୍ମାକୁ ରଖିଲେ ଯେ ମନ୍ତେ, ଦ୍ରୋଣ କୁମର ଶସ୍ତ୍ରାଘାତେ। କୃଷ୍ଣ ପାଣ୍ଡବ ବନ୍ଧୁ ଗଣେ, ଭକ୍ତି କୃଷ୍ଣର ଯେ ଚରଣେ। ଦୁସ୍ତର ବ୍ରହ୍ମସର ବାଣ, ଉଦର ଚକ୍ର ସଂହାରଣ। ଶୁଣି ସନ୍ତୋଷ ନୃପମଣି, ଉତ୍ତମ ନବରତ୍ନ ଆଣି। ତାହାଙ୍କୁ ଦେଲେ ପୁରସ୍କାର, ରତ୍ନ କଙ୍କଣ ମଣିହାର। ଅଶ୍ରୁଲୋଚନେ ଚକ୍ଷୁ ବୁଜି, ପୁଲକେ ପୁରେ ରୋମ ରାଜି। ପାଣ୍ଡବ ସଜ୍ଞେ ଯେତେ ଭାବ, ସଂସାର ସାଧିଲେ ମାଧବ। ରଣେ ସାରଥି ପଣେ ରତେ, ଯେ ବନବାସ ଘୋର ପଥେ। ରଣୁ ଉଦ୍ଧରେ ସଖା ଗଣେ, ହସ୍ତିନା ରାଜଦୂତ ପଣେ। ଆସନ ଶୟନ ଭୋଜନେ, ସ୍ନେହ ବାନ୍ଧବ ବନ୍ଧୁ ଜନେ। ଏ ଆଦି ଯେତେ କର୍ମ କରି, ପାଣ୍ଡବ ସଙ୍ଗତେ ବିହରି। ସେ ଭାବ ଘେନି ଦୃଢ଼ ଚିତ୍ତେ, ଲଭିଲା କୃଷ୍ଣ ପାଦ ଗତେ। ପୂର୍ବପୁରୁଷଙ୍କର ଧର୍ମ ସାଧିଲା ଅନୁଦିନେ କର୍ମ, ସେ ପୁଣି ନିଜ କର୍ମ ବସେ ଲଭିଲା ଅଳପ ବୟସେ। ତାର ଆଶ୍ଚର୍ଯ୍ୟ କଥା ଶୁଣି ସୋନକ କହେ ମଞ୍ଜୁବାଣୀ। ଧର୍ମ ଯେ ଏକ ପାଦେ ବହି, ତକ୍ଷଣେ ବୃକ୍ଷ ରୂପ ହୋଇ। ଭୂମିକି ଦେଖି ଅନୁରୂପେ, ବିଶ୍ୱାସ ମିଳିଲା ସମୀପେ। ସେ ଧେନୁ ଅତି ଦୁଃଖେ ଦୁଃଖୀ, ଅଧୋବଦନେ ଅଶ୍ରୁମୁଖୀ। ତାର ବଦନେ ନା ତାହିଁ ଧୀରେ, ଧର୍ମ ବୋଲଇ ପ୍ରିୟ ଭରେ। ଧର୍ମ ଉବାଚ, ସେ ବସୁନ୍ଧରୀ ସତ୍ୟ କହ, ତୋର ବିସ୍ମୟେ ମୋର ଦେହ। କିବା ତନୟ ତୋର ମଲା, ସ୍ୱାମୀ ବା ଦୂରେ ପ୍ରବେଶିଲା। ତୋର ଶରୀର କିବା ବ୍ୟାଧି, ସ୍ରବଇ ଅନ୍ତରେ ଆଚ୍ଛାଦି। ବିଶେଷ ବଚନ ତୋହର, ଏଣୁ ଏ ସ୍ୱଭାବ ଯେ ତୋର। କିବା ତୋହର ମନ ବ୍ୟଥା, କି ନଷ୍ଟ ଅର୍ଥେ ତୋର ଚିନ୍ତା। ଏ ବଡ଼ ଦୁଃଖୀ ଦେଖି ତୋତେ, ଦୟା ବସିଲା ମୋର ଚିତ୍ତେ। କେବା ତୋହର ପ୍ରାଣ ନାଶେ, ସୁଖେ ବଞ୍ଚିବ ମାଂସ ଗ୍ରାସେ। କିବା ଦେବଙ୍କ ପ୍ରୀତି ଛଳେ, ଯଜ୍ଞ ନୋହିବ ଭୂମି ତଳେ। ଯେବେ ନ ବରସିବେ ଦେବେ, ଏଣୁ ଏ ପ୍ରଜା ନାଶ ଯିବେ। କିବା ପୁରୁଷ ନିଜ ନାରୀ, ଉପେକ୍ଷୀ ପରଦାର କରି। କିବା ବାଳକ ପିତା ମାତା, ଛାଡ଼ିଲେ ତୋର ମନେ ଚିନ୍ତା। କିବା ବ୍ରାହ୍ମଣେ ବେଦ ବାଣୀ, ସାଧିବେ ଦିନ କୂଳେ ଆଣି। ଗ୍ରହ ନକ୍ଷତ୍ର ବନ୍ଧୁ ରାଜା, କଳି ବିହିତ ଜନ ପ୍ରଜା। ନିଜ ଭବନେ ଛାଡ଼ି ଅନ୍ୟେ, ଛାଡ଼ିବେ ଦୁର୍ଗମ କାନନେ। ପ୍ରାଣୀଏ ଆନ ଆନ ସ୍ଥାନେ, ଆସନ ଭୋଜନ ଶୟନେ। କରିବେ ପର ପାକେ ମତି, ପର ଯୁବତୀ ଘେନି ରତି। କିବା ତୋହର ଗୁରୁ ତୋର, ଖଣ୍ଡିଲା ଅବନୀର ଭାର। ତାର ଚରଣେ ତୋ ଉପରେ, ଯେନେ ଭୂଷିତ ଅଳଙ୍କାରେ। ତାର ଚରିତ ଗୁଣଲୀଳା, କିବା ତୋ ମନ ସୁମରିଲା। ତାର ବିୟୋଗେ ତୋର ଚିତ୍ତେ, ଚିନ୍ତା ସାଗରେ ମୋହଗ୍ରସ୍ତେ। ଏ ଆଦି ଯେତେ ଚିନ୍ତା ଭାର, କହ ଅଭିମାନ ବ୍ୟବହାର। କାଳ ବା ତୋର ଶୁଭହାରି, ଯେଣୁ ଦିଶିଲା ହତଶିରି। ଧର୍ମ ବୃକ୍ଷକୁ ବାକ୍ୟ ଶୁଣି, ଧରଣୀ କହେ ମନେ ଗୁଣି। ଧରଣୀ ବାଚ, ଭୋ ବୃକ୍ଷ ଯେତେ ପ୍ରଶ୍ନ ତୋର, କହିବି ଶୁଣ ମନ ସ୍ଥିର। ତୋହର ଚତୁର ଚରଣ ପ୍ରାଣୀଙ୍କ ସୁଖର କାରଣ। ସତ୍ୟ ଶୌଚ ଦମ୍ଭ ଶାନ୍ତି ତ୍ୟାଗ ସନ୍ତୋଷ ମହାମତି। ତପ ସମାଧି ସମଦମ ତିତିକ୍ଷା ଇନ୍ଦ୍ରିୟ ସଂଯମ। ବିରକ୍ତି ଫଳ ଯେ ଐଶ୍ୱର୍ଯ୍ୟ ସତତ ସୁଖ ଜ୍ଞାନ ଦ୍ୟୁଜ। କୁଶଳ କାନ୍ତି ସମଭାଗ ଅଶୁଭ କର୍ମରେ ଯେ ଭୋଗ। ପ୍ରଶସ୍ତଶୀଳ ମହାବଳ ସ୍ଥିରି ଗଭୀର ଧର୍ମକୂଳ। ସୁକୃତ ମୀନ ଅହଙ୍କାର ଏ ସର୍ବ ତୋହର ଶରୀର। ଏ ଆଦି ଅନ୍ୟ ଧର୍ମ ଯେତେ କର୍ମ ସାଧନ ଏ ଜଗତେ। ମହତ ଜନ ଆଚରଣ ଆତ୍ମାର ପରମ କାରଣ। ସେ ସର୍ବଗୁଣ ଷଡ଼ଭାଗେ ଗମିଲେ ଗୋବିନ୍ଦର ସଙ୍ଗେ। ଏ ସର୍ବଗୁଣ ଲୋକ ଯେତେ ସର୍ବେ ପଡ଼ିଲେ ମୋହଗତେ। ଏବେ ମୁଁ ଆତ୍ମାକୁ ସୁମରି ଏ ସର୍ବଗୁଣ ମନେ ଧରି। ତୋର ଚରଣେ ଭଗ୍ନ ଦେଖି କାନ୍ଦଇ ହୋଇ ଅତି ଦୁଃଖୀ। ଦେବତା ଋଷି ପିତୃଗଣେ ଯେ ବର୍ଣ୍ଣାଶ୍ରମ ଆଚରଣେ। ଏ ଧର୍ମ ସର୍ବ ଗଲା ଦୂର ମୋତେ ଛାଡ଼ିଲେ ଚକ୍ରଧର। ବ୍ରହ୍ମାଦି ଦେବ ଦେବୀ ଯେତେ ନିଶ୍ଚଳ ମୋହର ଗ୍ରତେ। ଯାର ଅପାଙ୍ଗ ମୋକ୍ଷ ଶିରୀ ଲଭିବି ବୋଲି ଆଶ୍ରା କରି। କଠୋର ତପ ସାଧିବନେ ପ୍ରସନ୍ନ ଯାହାର ଚରଣେ। ସେ ଲକ୍ଷ୍ମୀ ତେଜି ପଦ୍ମବନ ଯାର ହୃଦୟ ଲଭି ସ୍ଥାନ। ସେ ସ୍ଥାନେ ନ ରହେ ତା ମନ ତାର ଚରଣେ କରେ ଧ୍ୟାନ। କଳି ବଞ୍ଚଇ ସର୍ବବେଳେ ସେ ହରି ନିଜ ପୁରେ ଗଲେ। ତାର ଚରଣେ ଚିହ୍ନ ଯେତେ ଧୁଜ ଅଙ୍କୁଶ ନିଜ ଗାତ୍ରେ। ସେବେଳେ ଅଳଙ୍କୃତ ଦେହି ଶୁଦ୍ଧ ସମ୍ବର ବିରାଜଇ। ଯେଣୁ ଛାଡ଼ିଲେ ମୋତେ ହରି ତେଣୁ ଦିଶଇ ହତ ଶିରି। ଅସୁର ଅକ୍ଷୋହିଣୀ ଭାର ଉଶ୍ୱାସ କଲା ଯେ ମୋହର। ତାର ବିୟୋଗ ଯେବା କହି ଏ ନର ଲୋକ ଦେହ ବହି। ପ୍ରେମେ ବାଳକ କର୍ମ ମାତ୍ରେ ମନକୁ ମୋହନ୍ତି ଜଗତେ। ମଥୁରାପୁର ନାରୀଙ୍କର ଭାଗ୍ୟ କେ କରିବ ଗୋଚର। ତାର ଚରଣେ ସୁଖ ଲାଗି ପୁଲକ ଭାବେ ସୌଭାଗୀ। ସୁତ କହନ୍ତି ଅବଧାନେ ଏବେ ହୋ ଶୁଣ ମୁନି ଜନେ। ଏମନ୍ତେ କହୁ କହୁ ବାଣୀ ଧର୍ମର ସଙ୍ଗତ ଧରଣୀ। ସେ ପରୀକ୍ଷିତ ଦଣ୍ଡଧାରୀ ଦିଗ୍ବିଜୟ କର୍ମ ସାରି। ଧର୍ମ ଧରଣୀ ସଙ୍ଗ ବଳେ ମିଳିଲା ସରସ୍ୱତୀ କୂଳେ। କହଇ ବିପ୍ର ଜଗନ୍ନାଥ ପ୍ରାକୃତ ବନ୍ଧେ ଭାଗବତ। ପ୍ରଥମ ସ୍କନ୍ଦେ ଅର୍ଥ ଯେତେ ଅମୃତ କୃଷ୍ଣର ଚରିତେ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପାରମହଂସ୍ୟଂ ସଂହିତାୟಂ ବୟାସିକ୍ୟಂ ପ୍ରଥମ ସ୍କନ୍ଦେ ଧର୍ମପୃତି ସମ୍ବାଦ ନାମ ଷୋଡ଼ଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବା। ଓମ୍ ନମୋ ଭଗବତେ ବାସୁଦେବାୟ। ସପ୍ତଦଶ ଅଧ୍ୟାୟ। ଶ୍ରୀ ସୁତୋବାଚ। କହନ୍ତି ସୁତ ଶୁଦ୍ଧ ମନେ ଶୁଣ ସକଳ ମୁନି ଜନେ। ସେ ରାଜା ସରସ୍ୱତୀ କୂଳେ ବିଜୟ ଚତୁରଙ୍ଗ ବଳେ। ସେ ରାଜା ଋଷି ପରୀକ୍ଷିତ ତେଜ କି ପ୍ରକାଶେ ଆଦିତ୍ୟ। ତକ୍ଷଣ ସରସ୍ୱତୀ କୂଳେ ପଶିଲା ଗୋମିଥୁନ ବେଳେ। ଦେଖିଲା ରାଜା ରୂପ ଶିରୀ ଲୁହାର ଯଷ୍ଟି କରେ ଧରି। ସ୍ୱଭାବେ ତାର ଶୂଦ୍ର ଦେହି, କପଟ ବେଶେ ସଜ ହୋଇ। ସର୍ପର ପ୍ରାୟ ଘୋର ନାଦେ, ଯଷ୍ଟି ପ୍ରହାର ତାର ପାଦେ। ସ୍ୱଭାବେ ଏକଇ ଚରଣ ପ୍ରହାର କରେ ପୁନ ପୁନ, ତାର ପ୍ରହାରେ ସେ ବିକଳେ ଲୋଚନ ଅଶ୍ରୁ ଜଳ ଗଳେ। କମ୍ପଇ ଘନ ଘନ ଦେହି, ମୂତ୍ର ପୁରୁଷ ଉର୍ଷ ଗଇ। ତାର ପ୍ରହାରେ ଧେନୁ ନାଦେ, ସ୍ଥିର ନୁହଇ ଚାରି ପାଦେ। ବତ୍ସା ବିହୀନେ କୃଷ୍ଣ ଦେହି, ଜୀବ ସେ ଭୋଜନ ଇଚ୍ଛଇ। ତାର ନିକଟେ ରଥ ଯାଇ, ସୁବର୍ଣ୍ଣେ ଅଳଙ୍କୃତ ହୋଇ। ଅନାଇ ବୃକ୍ଷ ବଦନ, ଗଭୀର କୋମଳ ବଚନ। ବାଣ ଆରୋପି ଧନୁ ଗୁଣେ, ପୁଚ୍ଛଇ ପ୍ରହାର କରଣେ। ରାଜୋବାଚ, କାହୁଁ ଅଇଲୁ ତୁ ପୁରୁଷ, କହ ତୋହର ନାମ କିସ? ମୋର ଶରଣ ନର ଲୋକ, ଏହାକୁ କର ତୁ ନିରେଖ। ଦୁର୍ବଳ ପ୍ରାଣୀଙ୍କୁ ତୁ ବଳେ, ପ୍ରହାରୁ ବଳିଆର ଛଳେ। ବିଶେଷ ରାଜରୂପ ହେଉ, ନଟର ପ୍ରାୟ ଜନ ମୋହୁ। କହେ କେବଳ କାରଣ, ଦେଖ ମୋହର ଧନୁର୍ବାଣ। ଦେଖ ଅର୍ଜୁନ ସଙ୍ଗ କରି, ନିଜ ଭୁବନେ ଗଲେ ହରି। ତୁ ତ ସ୍ୱଭାବ ଅରକ୍ଷିତ, ପ୍ରାଣୀଙ୍କୁ କରୁ କିମ୍ପା ହତ। ପ୍ରାଣ ସତ୍ୱରେ ଅବହେଳା, ନିଶ୍ଚୟ କାଳ ତ ପୁରିଲା। ପୁଣି ବୃଷଭ ମୃଖ ଚାହିଁ, ସମ୍ଭ୍ରମ ଚିତ୍ତେ ପଚାରଇ। ବୃଷ ତୁ ମୃଣାଳ କୋମଳ, ଏକଇ ପାଦ ତୁ ଚଞ୍ଚଳ। ତିନି ଚରଣ ତୋର ଥିଲା, କହିକି ହେତୁ କେଣେ ଗଲା? କେଉଁ ଦେବତା କହ ତୁହି, ମାୟାରେ ବୃଷ ରୂପ ହୋଇ। ଏକଥା ମୋତେ ବଡ଼ ଗୁରୁ, ମୋହର ମନ ଖେଦ କରୁ। ଦେଖ କୌରବ ବଂଶ ଭୁଜେ, ପରୀକ୍ଷିତ ମୋହର ରାଜ୍ୟେ। ପ୍ରାଣୀ ଲୋଚନେ ଅଶ୍ରୁ ଜଳ, କେବେ ହେ ନ ପଡ଼ଇ ତଳ। ପୁଣି ସୁର ବିମୁଖ ଚାହିଁ, ଆଶ୍ୱାସୀ ବାକ୍ୟ ପଚାରଇ। ତୁ ଧେନୁ କାନ୍ଦୁ କାହିଁ ପାଇଁ, ତୁ ତାହା ମୋତେ କହ ଫେଇ। ତୁ ଏବେ ରୋଦନ ନ କର, ମୁହୁଁ ଖଳଙ୍କୁ ଦର୍ପହର। ମୁହିଁ ପାଳଇ ଅଛି ଯହିଁ, ମୋର ପ୍ରଜାଙ୍କୁ ଦୁଃଖ ନାହିଁ। ଯାହାର ରାଜ୍ୟେ ପ୍ରଜା ବଳେ, ହିଂସା କରନ୍ତି ଦୁଷ୍ଟ ଖଳେ। ତା ଯେବେ ରାଜ୍ୟ ନ ମଣଇ, ତାର ରାଜ୍ୟ ତେଜସ କାହିଁ? ରାଜାଙ୍କ କୁଳ ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜାଙ୍କୁ ପାଳଇ। ଏଣୁ ଏହାକୁ ବଦ୍ଧ କରି, ଧର୍ମ ଅଧର୍ମ ନ ବିଚାରି। ତୋର ଚରଣେ ଏ କାରଣ, ଭବୃଷ ସାବଧାନେ ଶୁଣ। ତୋହର ଚାରି ପାଦ ଥିଲା, ତିନି ଚରଣ କେଣେ ଗଲା? ସୁରଭି ମୁଖ ଚାହିଁ ପୁଣି, କହଇ ନୃପ ଚୂଡ଼ାମଣି। ଭବୃଷ ଶୁଣ ମୋର ବାଣୀ, ତୋ ଦୁଃଖ କହ ମୋତେ ପୁଣି। କୃଷ୍ଣ ସେବକ ବନ୍ଧୁ ଯେତେ, ତାହାଙ୍କ ଚିତ୍ତ ଏ ଜଗତେ। ଧର୍ମ ନ ସହେ ମହିତଳେ, ଯେ ସାଧୁ ଅଟେ ସର୍ବକାଳେ। ତୋହର ବିରୂପ ଶରୀର, ପାଣ୍ଡବ ବଂଶେ ଦୁଷ୍କର। ନିର୍ଦ୍ଦୋଷ ପ୍ରାଣୀଙ୍କୁ ଯେ ହିଂସେ, ସେ ଅପରାଧେ ଆତ୍ମା ନାଶେ। ମୁହିଁ ତାର ଭୁଜ ଦୁଇ, ଛେଦଇ ଯେବେ ଦେହ ହୋଇ। ମୁହିଁ ତାର ଭୁଜ ହୋଇ, ଛେଦଇ ଯେବେ ଦେବ ହୋଇ। ରାଜା ପ୍ରଜାର ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜାକୁ ପାଳଇ। ସ୍ୱଧର୍ମେ ପାଳେ ବସୁନ୍ଧରୀ, ଖଳ ଚୌର୍ଯ୍ୟ ସେ ନିବାରି। ଏ ଚାରି ବର୍ଣ୍ଣେ ଜଗତେ, ସ୍ୱଧର୍ମ ଛାଡ଼ି ଅନ୍ୟ ପଥେ। ତାହାଙ୍କ ଗର୍ବ ଯେତେ ହରେ, ସେ ରାଜା ସୁଖେ ରାଜ୍ୟ କରେ। ରାଜାର ବାଣୀ ଶୁଣି ତ ସେ, ଧର୍ମ କହନ୍ତି ପ୍ରେମ ହାସ୍ୟେ। ଧର୍ମ ଉବାଚ, ପାଣ୍ଡବ ବଂଶେ ବେଭାର, ଆରତ ପ୍ରାଣୀ ଭୟଙ୍କର। ଯାହାର ଗୁଣେ ଗୁଣ ହରି, ସାରଥି ଦୃଢ଼ପଣେ କରି। ପ୍ରାଣୀଙ୍କ କ୍ଳେଶ ବୀଜ ଯେତେ, ପ୍ରକାଶ ହୋଇ ଯାର ଚିତେ। ସେ ବାକ୍ୟ ଭେଦ ବିମୋଚନ, ତାହାଙ୍କୁ ବୋଲି ସାଧୁଜନ। ସେ ଆତ୍ମା ଜ୍ଞାନ ମନ ଧରେ, ଆତ୍ମାର ବିକଳ୍ପ ବିଚାରେ। କେ ବୋଲେ ଦେବ ମାୟା ବଳେ, କେ ବୋଲେ କର୍ମରେ ଫଳେ, କେ ବୋଲେ ସ୍ୱଭାବ ଏହାର, ବ୍ରହ୍ମା ଶଙ୍କରେ ଅଗୋଚର। କଳି ନ ପାରେ ଯାର ମନେ, ଏହା କେ କହିବ ବଚନେ। ଏ ଆଦି ଯେ ବୁଦ୍ଧି ବୃତ୍ତାନ୍ତ, ତୁ ରାଜା ମନେ ଏହା ଚିନ୍ତ। ଏମନ୍ତ ଧର୍ମ ମୁଖୁ ଶୁଣି, ସେ ରାଜା ମନେ ମନେ ଗୁଣି। ମନରୁ ଖେଦ ଦୂର କଲା, ସ୍ୱରୂପ ଧର୍ମକୁ ଦେଖିଲା। ଦେହେ ଉତରି ଅକ୍ଷମାଳ, କଟିରେ ଅଜିନ ଦୁକୂଳ। ଲମ୍ବେ ସୁନ୍ଦର ଚାରି କର, ଶିରେ ଶୋଭଇ ଜଟା ଭାର। ତନୁ ଶଶାଙ୍କ ବପୁ ଗଞ୍ଜେ, ଶ୍ରୀବସ ଚିହ୍ନ ହୃଦ ସାଜେ। ଯେସନେ ତଡ଼ିତ ତରାସ, ରାଜା ଦେଖିଲା ସୁପ୍ରକାଶ। ରାଜାଙ୍କୁ ସ୍ୱରୂପ ଦେଖାଇ, ସେ ବୃଷ ଭଗ୍ନ ପାଦେ ରହି। ସେ ରାଜା ଦେଖି ନିଜ ରୂପ, ଚିତ୍ତେ ପ୍ରକାଶ ଜ୍ଞାନ ଦୀପ। କପାଳେ ଦେଇବେନି କର, ଧର୍ମକୁ କହେ ନୃପବର। ରାଜୋବାଚ, ଭୋ ଧର୍ମ ଧର୍ମ କଥା କହୁ, ଧର୍ମେ ବୃଷଭ ରୂପ ବହୁ। ଧର୍ମେ ଅଧର୍ମ ଯେବା କରେ, ସେ ପ୍ରାଣୀ ଜୀବ ଥାଉ ମରେ। ଦେଖ ମାୟାର ବ୍ୟଗ୍ର ଗତି, କେ ଜାଣିପାରେ ଚିତେ ଚିନ୍ତି। ମନ ବଚନେ ଅଗୋଚର, ନିଶ୍ଚୟ ବିଚାର ମନର। ତୋହର ଚତୁର ଚରଣ, ପ୍ରଥମ ଯୁଗ ଆଭରଣ। ତପ ଶୌଚ ଦୟା ସତ୍ୟ, ଯେ ଯୁଗ ଅନୁରୂପେ କୃତ। ସତ୍ୟର ସଙ୍ଗେ ତପ ଗଲା, ଶୌଚ ତ୍ରେତାରେ ରହିଲା। ଦ୍ୱାପର ଗଲ ଦୟା ସଙ୍ଗେ, ମିଥ୍ୟା ରହିଲା କଳି ଯୁଗେ। ତପକୁ ସର୍ବନାଶ କଲା, ଶୌଚ ସଙ୍ଗେ ସଂହାରିଲା। ମନ ରହିଲା ଦୟା ବଳେ, ଚରଣ ରହିଲା ନିଶ୍ଚଳେ। ଏବେ ଯେ ଅଛି ଏକ ପାଦ, ଏ କଳି ଏହାକୁ ଆପାଦ। କଠୋର ତପ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ। ସେ ସତ୍ୟ ଯୁଗ ସତ୍ୟ ଭାବ, ଏ କଳି ଅନ୍ତେ ପ୍ରକାଶିବ। ଏ ଭୂମି ଭାରା ଭାର ହରି, ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣ ପାଦର ପଦ୍ମରେଖ, ଯେତେ କୃତ୍ୟ କୌତୁକ। ପବିତ୍ର ସୁନ୍ଦର ଶରୀର, ଦେଖି ଆନନ୍ଦେ ସୁର ନର। ସେ ହରି ଛାଡ଼ି ଗଲେ ଯେବେ, ଦେଖ ଏହାର ଦୁଃଖ ଏବେ। ଦୁର୍ଭାଗୀ ପ୍ରାୟ ଅଧମୁଖୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ପାପିଷ୍ଟ ଶୂଦ୍ରଘାତି ଯେତେ, ସର୍ବେ ଭୁଞ୍ଜିବେ ମିଳି ତୋତେ। ଏ ରୂପେ ଧର୍ମ ବସୁନ୍ଧରୀ, ବାକ୍ୟ ବୋଧନେ ବଶ କରି। ତୀକ୍ଷଣ ଖଡ଼ଗ ଧରି ହସ୍ତେ, ମିଳିଲା କଳିର ଅଗ୍ରତେ। ଅଧର୍ମ ହେତୁ ବଳେ ମାରି, ମୁହିଁ ପାଳିବି ବସୁନ୍ଧରୀ। ଏମନ୍ତ ଶୁଣି ତା ବଚନ, ପଡ଼ିଲା ନୃପତି ଚରଣ। ପ୍ରାଣ କାତର ଉଦୁବେଗେ, ପଡ଼ିଲା ରାଜା ପାଦ ଯୁଗେ। ସେ କଳି ପ୍ରାଣର ବିକଳେ, ପାଦେ ପଡ଼ିଲା ସେତେବେଳେ। ଦେଖିଣ କଳିର ବିକଳ, ସ୍ୱଭାବେ ମେଦିନୀ ବତ୍ସଳ। ତାର ବିକଳ ମୁଖ ଦେଖି, ଖଡ଼ଗ ଭୁଜେ ଉର୍ଦ୍ଧ୍ୱ ରଖି। ଦଶନ ଛନ୍ଦି ଉଠେ ଧରି, କଳ୍କି କହେ ରୋଷ ଭରି। ପରୀକ୍ଷିତ ବାଚ। ତୁଜେ ଅଞ୍ଜଳି ଶିରେ ଧରି, ପାଦେ ପଡ଼ିଲୁ ଭୟ କରି। ଅର୍ଜୁନେ ବଂଶେ ଜନ୍ମ ଯେତେ, ତାହାଙ୍କୁ ଭଜୁ ନାହୁଁ ଚିତ୍ତେ। ଅଧର୍ମ ବନ୍ଧୁ ତୁ ସ୍ୱଭାବେ, ମୋର ବଚନ ଶୁଣ ଏବେ। ମୋହର କ୍ଷେତ୍ରେ ନ ପଶିବୁ, ଯେବେ ଜୀବନ ତୁ ବର୍ତ୍ତିବୁ। ତୁ ଯହିଁ ଥିବୁ ରାଜା ଘରେ, ଅଧର୍ମ ଯୂଥ ତୋ ସଙ୍ଗରେ। ଲୋଭ ଅନର୍ଥ ଚୌର୍ଯ୍ୟ କର୍ମ, ଏ ଆଦି ଶ୍ରେଷ୍ଠ ଯେ ଅଧର୍ମ। ଦମ୍ଭ ଦୁର୍ଜନେ ଆଚରିତେ, ମାୟା କଳହ ମୋହ ଯେତେ। ତୋହର ସଙ୍ଗେ ଥାନ୍ତି ଏତେ, ମୋ ପୁରେ ଥିବୁ ତୁ କେ ମନ୍ତେ। ଯେ ପ୍ରାଣୀ ଥିବେ ସତ୍ୟ ଧର୍ମେ, ତହିଁ ନ ପଶିବୁ ସମ୍ଭ୍ରମେ। ଏ ବ୍ରହ୍ମାବର୍ତ୍ତେ ଯେତେ ଜନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ଆଗମ ନିଗମ ପ୍ରମାଣେ, ଯଜ୍ଞ ସମ୍ପାଦି ଯେ ବ୍ରାହ୍ମଣେ। ହରିଚରଣେ ପୂଜା କରି, ଯେଣେ ସନ୍ତୋଷ ନର ହରି। ସ୍ଥାବର ଆଦି ଚାରି ଦେହେ, ବାହ୍ୟ ଅନ୍ତରେ ବ୍ୟାପୀ ରହେ। ସେ ହରି ପୂଜା କରେ ଯେହି, ତହିଁ ପ୍ରବେଶ ତୋର ନାହିଁ। ଏ ଧର୍ମ ତୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ଶୁଣି ଯେ ରାଜାର ଉତ୍ତର, କଳି କମ୍ପଇ ଥର ହର। ଉଚେ କମ୍ପାଇ ଅଶିବର, ତେଜେ କମ୍ପିତ ଦଣ୍ଡ ଧର। ଏମନ୍ତେ ରାଜା ମୁଖ ଚାହିଁ, କହଇ ଶିରେ କର ଦେଇ। କଳିରୁବାଚ। ଭୋରାଜା ତୋହର ଚରଣେ, ଥିବି ମୁଁ ଆଜ୍ଞାର ପ୍ରମାଣେ। ତୋତେ ଦେଖଇ ମୋର ପଛେ, ଖଡ଼ଗ ହସ୍ତ ତୁ ପ୍ରତ୍ୟକ୍ଷେ। ତୁ ଧର୍ମ ପ୍ରାଣୀଙ୍କ ଈଶ୍ୱର, ବିଚାରି ମୋତେ ସ୍ଥାନ କର। ଯହିଁ ନିଶ୍ଚିନ୍ତ ଥିବ ମୁହିଁ, ତୋହର ଆଜ୍ଞା ଶିରେ ବହି। କହନ୍ତି ସୁତ ତୋ ସମନେ, ଶୁଣ ସକଳ ମୁନି ଜନେ। କଳି ବଚନ ଶୁଣି ହସି, ସନ୍ତୋଷ ଚିତ୍ତେ ରାଜା ଋଷି। ଚାରି ପ୍ରକାରେ ସ୍ଥାନ କଲା, ନିତ୍ୟ ଅଧର୍ମ ଯହିଁ ମେଳା। ଦ୍ୟୁତ କାମିନୀ ମଦ୍ୟପାନେ, ପ୍ରାଣୀ ମରଣ ଯେବା ସ୍ଥାନେ। ଶୁଣି କହଇ କଳି ଯୁଗ, ମୋର ଏ ସ୍ଥାନ ଚାରି ଭାଗ। ମୁଁ ତହିଁ ଥିବି ନିରନ୍ତରେ, ପଞ୍ଚମ ଭାଗ ଦିଅ ମୋରେ। କଳିର ବାକ୍ୟ ଶୁଣି ଚିତ୍ତେ, ସୁବର୍ଣ୍ଣ ଦେଲା ତାର ହସ୍ତେ। ଏ ପଞ୍ଚସ୍ଥାନ ପଞ୍ଚଗୁଣ, ବ୍ରାହ୍ମଣେ ସାବଧାନେ ଶୁଣ। ମିଥ୍ୟା ବସଇ ଦ୍ୟୁତ ମଧ୍ୟେ, କାମ କାମିନୀ ମଦ ସାଧେ। ପ୍ରାଣୀ ମାରଣେ ରାଜଗୁଣ, ସୁବର୍ଣ୍ଣ ମଧ୍ୟେ ରିପୁଗଣ। ଏ ପଞ୍ଚସ୍ଥାନ ତାରେ ଦେଲା, ଯହିଁ ଅଧର୍ମ ସଙ୍ଗ ମେଳା। ତକ୍ଷଣେ ରାଜାର ବଚନେ, କଳି ବସିଲା ପଞ୍ଚସ୍ଥାନେ। ପ୍ରଣମୀ ଅଭିମନ୍ୟୁ ବଳା, କଳି ଯୁଗକୁ ସ୍ଥାନ ଦେଲା। ପ୍ରଣମୀ ଅଭିମନ୍ୟୁ ବଳା, କଳି ଯୁଗକୁ ସ୍ଥାନ ଦେଲା। ସେ ଧର୍ମଶୀଳ ଯେହ୍ନେ ମେରୁ, ସ୍ୱଭାବେ ଲୋକପତି ଗୁରୁ। ତପ ଶୌଚ ଦୟା ତିନି, ବୃଷଭ ପାଦେ ଏଣେ ମାନି। ନିଦ ବିଷୟର ପାଳନେ, ବର୍ତ୍ତିଲା ଏ ଚାରି ଚରଣେ। ସ୍ୱଭାବେ ସୁଧର୍ମ ପାଳନେ, ରାଜା ଉଚିତ ଏ ପ୍ରମାଣେ। ଧର୍ମନନ୍ଦନ ଧରି କୋଳେ, ତପେ ଅରଣ୍ୟ ଯିବା କାଳେ। ଏମନ୍ତ ଶିକ୍ଷା ତାକୁ ଦେଇ, ସ୍ୱର୍ଗେ ଚଳିଲେ ପାଞ୍ଚ ଭାଇ। ସେହି ପ୍ରକାରେ ମନେ ଗୁଣି ଧୀରେ କୌରବ ଶିଖାମଣି। ହସ୍ତିନାପୁରେ ରାଜନୀତି ପ୍ରଜା ପାଳନେ ଚକ୍ରବର୍ତ୍ତୀ, ଏମନ୍ତେ ଅଭିମନ୍ୟୁ ସୁତ ପ୍ରଜା ପାଳନେ ସୁବିଦିତ। ଯାହାର ରାଜ୍ୟେ ତୁମ୍ଭେ ଥାଇ ହରି ଭଜନେ ପାପ ଦହି, ସେ ହରି ଚରିତ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପାରମହଂସ୍ୟଂ ସଂହିତାୟାं ବୟାସିକ୍ୟಂ ପ୍ରଥମ ସ୍କନ୍ଧେ କଳିନିଗ୍ରହ ନାମ ସପ୍ତଦଶୋऽଧ୍ୟାୟ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଅଷ୍ଟାଦଶ ଅଧ୍ୟାୟ। ସୁତୋବାଚ, କହନ୍ତି ସୁତ ଶୁଦ୍ଧ ଚେତା, ଶୁଣ ସକଳ ବ୍ରହ୍ମ ବେତା। ଦ୍ରୋଣ କୁମର ସରାଘାତେ ପ୍ରାଣେ ବଞ୍ଚିଲା ଗର୍ଭଗତେ। ଗୋବିନ୍ଦ ଅନୁଗ୍ରହ ଭାବେ ବଞ୍ଚିଲା ଜନନୀର ଗର୍ଭେ। ବ୍ରାହ୍ମଣ କୋପେ ସାପ ଦେଲା, ତକ୍ଷକ ଦଂଶୁ ଯେ ବୋଇଲା। ତେଣୁ ତକ୍ଷକ ତାକୁ ବଳେ ଦେହ ଦଂଶିଲା ଗଙ୍ଗା ଜଳେ। ମରଣ ଜାଣି ମହାପତି ହୃଦୟ ଚିନ୍ତିଲା ଶ୍ରୀପତି। କୃଷ୍ଣ ମହିମା ପରିମାଣି ବ୍ୟାସନନ୍ଦନ ମୁଖୁ ଶୁଣି। ଗଙ୍ଗାରେ ଛାଡ଼ି ନିଜ ପ୍ରାଣ ଗୋବିନ୍ଦ ପଶିଲା ତକ୍ଷଣ। କୃଷ୍ଣର ଗୁଣ ଗାଥା ପନ୍ତି ଏ ଆଦି ହୃଦୟରେ ଚିନ୍ତି। କୃଷ୍ଣର କଥାମୃତ ତୁଣ୍ଡେ କହି ରୋମାଞ୍ଚ ଯାର ପିଣ୍ଡେ। ସଦାକାଳେ ଯେ ତାହା ଚିନ୍ତି ମରଣେ କିବା ତାହା ଭ୍ରାନ୍ତି। ସେ ରାଜା ଯେତେ ଦିନ ଥିଲା ସଂସାରେ କଳି ନ ପଶିଲା। ନନ୍ଦନନ୍ଦନ ଯେତେବେଳେ ତନୁ ଛାଡ଼ିଲେ ମହି ତଳେ। ତକ୍ଷଣେ ଅଧର୍ମ ପୁରୁଷ ସଂସାରେ ହୋଇଲା ପ୍ରବେଶ। ସେ ରାଜା ତାଙ୍କୁ ସ୍ଥାନ ଦେଇ ସାରଙ୍ଗ ପ୍ରାୟ ସରଦାଇ। କୁଶଳ କର୍ମ ଯେ କରନ୍ତି ସେ ଫଳ ଏ ଦେହେ ଭୁଞ୍ଜନ୍ତି। ଇତର କର୍ମ ନ ଲାଗଇ ଯେ ଶୁଭ କର୍ମେ ନିତ୍ୟ ଥାଇ। ସେ କଳି ଯୁଗ ଭୟଙ୍କର ସ୍ୱଭାବେ ସୁଧୀର ଗଭୀର। ନିରତେ ଅପ୍ରମିତ ଦେହି ସିଂହର ପ୍ରାୟକ ଭ୍ରମଇ। ପ୍ରମତ୍ତ ପ୍ରାୟ ବଳ ମଧ୍ୟେ ସେ କଳି ବିହରେ ଆନନ୍ଦେ। ଏ ପରୀକ୍ଷିତ ଗୁଣ ଗାଥା କହେ ନିରତେ କୃଷ୍ଣ କଥା। ଭାବେ କହିଲେ ତୁମ୍ଭ ଆଗେ ଯେଣୁ ପୁଛିଲେ ଅନୁରାଗେ। କୃଷ୍ଣର ଯେତେ ଗୁଣ ଗାଥା ଏ ସାଧୁ ଜନେ ମଧ୍ୟ କଥା। ଯାହାର ମହିମା ଶୁଦ୍ଧ ଚିତ୍ତେ କହି ବଞ୍ଚନ୍ତି ସାଧୁ ଯୁଥେ। ନିତ୍ୟ ଯେ ତାର ପାଦେ ଚିନ୍ତି ନିଶ୍ଚୟ ଗୋବିନ୍ଦ ସେ ପଶନ୍ତି। ସୁତ ବଚନ କର୍ଣ୍ଣେ ଶୁଣି ସୌନକ ଆଦି ବିପ୍ରମଣି। ଆନନ୍ଦେ ଉଠି ସର୍ବଜନ କର ପ୍ରସାରି ଅନ୍ୟ ଅନ୍ୟ। ସୁତଙ୍କ କରନ୍ତି କଲ୍ୟାଣ ଭୋସୁତ ସାବଧାନେ ଶୁଣ। ସୌନକ ବାଚ, ନିର୍ମଳ ଯଶ ଗୁଣ ଦେହି ଚିରଜୀବିତ ହୁଅ ତୁହି। ଆମ୍ଭେ ଯେ ନର ଦେହ ବହି ତୋର ନିକଟେ ସୁଖେ ରହି। କୃଷ୍ଣ ଅମୀୟ କଥା ମାନ ତୋର ବଦନୁ କଲୁ ପାନ। କରି ବଞ୍ଚିବୁ ଦିନା କେତେ ଶୁଦ୍ଧ ବିବେକ ଜ୍ଞାନ ମତେ। ଏ ଯଜ୍ଞ କର୍ମ ଆମ୍ଭ ଚିତ ବେଦ ବଚନେ ମୋହଗତ। ଏ ଯଜ୍ଞ ଧୂମେ ଧୂମାକୁଳ ଆମ୍ଭର ଆତ୍ମାହୀନ ବଳ। ଫୁଟିଲୁ ଯଜ୍ଞ ବାଟେ ରହି, ପଥୁକୁ ଯେତେ ଶ୍ରମ ପାଇ। ତୁଜେ ଆମ୍ଭର ଶ୍ରମ ଜାଣି, କୃଷ୍ଣର କଥାମୃତ ବାଣୀ। ତୁଜେ ଆମ୍ଭର ଶ୍ରମ ଜାଣି, କୃଷ୍ଣର କଥାମୃତ ବାଣୀ। ପାନ କରାଇ ଶ୍ରୁତି ମାର୍ଗେ, ଆମ୍ଭ ଜୀବନ ରଖ ଏବେ। ହରି ଭକତ ଜନ ସଙ୍ଗେ, ଯେ ପ୍ରାଣୀ ବଞ୍ଚେ ନାନା ରଙ୍ଗେ। ସେ ସାଧୁ ସଙ୍ଗେ ସ୍ୱର୍ଗ ମୋକ୍ଷ, କେ ତୁଲ୍ୟ କରିବ ପ୍ରତ୍ୟକ୍ଷ। ଏଣୁ ଯେ କରେ ସାଧୁ ସଙ୍ଗ, ସେ ତରେ ଏ ଭବ ତରଙ୍ଗ। ପ୍ରାଣୀ ଜୀବନେ ଆଶା ଯେତେ, ଅଧିକ କିବା ଏ ଜଗତେ। କୃଷ୍ଣର ରସ କଥା ଯେତେ, ତାହା ବିଶ୍ୱାସୀ ଦୃଢ଼ ଚିତେ। କେ ଅନ୍ତ ଜାଣିବ ତାହାର, ଯେ କର୍ଣ୍ଣେ ଜିହ୍ୱା ସୁଖ କର। ଯାହା ଗୁଣରେ ଅନ୍ତ ନାହିଁ, ସ୍ୱଭାବେ ନିର୍ଗୁଣ ବୋଲାଇ। ଭବ ବିରଞ୍ଚି ଯାର ଅନ୍ତେ, ପ୍ରମାଣି ନ ପାରେ ଜଗତେ। ଏଣୁ ଭକତ ପ୍ରାଣୀଙ୍କର ଭାବୁକ ମଧ୍ୟେ ତୁମ୍ଭେବର। ମହତ ପ୍ରାଣୀଙ୍କ ଶରଣ, ଯାହାର ଅଭୟ ଚରଣ। ସେ କୃଷ୍ଣ ଉଦାର ଚରିତ, ବିଶୁଧର ସେ ଆମ୍ଭଚିତ। ଲଭିଲା ମଧୁ କର ପ୍ରାୟ, ଭୋମୁନି କହ ତୁ ସଦୟ। କହ ଗୋବିନ୍ଦ ଗୁଣଗାଥା, ଯେଣେ ଛାଡ଼ିବ ଭବ ଚିନ୍ତା। ସେ ମହାଭାଗ ପରୀକ୍ଷିତ, ଭକ୍ତ ମଧ୍ୟେ ବୁଦ୍ଧିମନ୍ତ। ବ୍ୟାସନନ୍ଦନ ସାଧୁବାଣୀ, ଆନନ୍ଦେ ଗଙ୍ଗା ତୀରେ ଶୁଣି। ଗରୁଡ଼ ଧ୍ୱଜ ପାଦ ତଳେ, ପ୍ରାଣ ନିବେଶି ଗଙ୍ଗା ଜଳେ। ପଶିଲା ସର୍ବ ଦୁଃଖ ତେଜି, ହରି ଚରଣେ ଭାବ ବୁଝି। ତାର ଚରିତ ଯୋଗ ସାର, ଯେଣୁ ସେ ଭକ୍ତ ମଧ୍ୟେ ବର। ଅନନ୍ତ ଚରିତ ସଂଯୁକ୍ତ, ଯେ କର୍ମକୃତ ପରୀକ୍ଷିତ। ସେ ଯେଉଁ ଭାଗବତ ପୁଣ୍ୟ, କହି ତୋ ଶିବ ଆମ୍ଭ ମନ। ଶୁଣି କହନ୍ତି ସୁତ ମୁନି, ବିପ୍ରଙ୍କ ଭାବ ହୃଦୟ ଘେନି। ଶ୍ରୀ ସୁତୋବାଚ, କହନ୍ତି ଭାଗ୍ୟ ଏ ମୋହର, ବୃଦ୍ଧଙ୍କ ମଧ୍ୟେ ପୁରସ୍କାର। ଏ ଭବେ ଜନ୍ମ ମୋର ଦେହି, ଦୁଷ୍କୃତ କୂଳେ ମଧ୍ୟେ ରହି। ମହତ ଜନଙ୍କୁ ଯେ ପାଇ, ତାର ଦୁଷ୍କୃତ ଦୋଷ କାହିଁ? କୃଷ୍ଣର ନାମ ଯେ ଗୁଣନ୍ତି, ଯେ ଅବା ଶ୍ରବଣେ ଶୁଣନ୍ତି। ସେ ହରି ସର୍ବ ଭୂତେ ଥାଇ, ଶରଣ ରକ୍ଷଣେ ବୋଲାଇ। ଯାର ନିରୋଧେ ବେଦପଥ, ଅନନ୍ତ ଶକ୍ତି ଯେ ଅନନ୍ତ। ଯୋଗ ସମାଧି ପଥେ ଚିନ୍ତି, ସେ ଲକ୍ଷ୍ମୀ କଟାକ୍ଷ ଇଛନ୍ତି। ସେ ଲକ୍ଷ୍ମୀ ସର୍ବଗୁଣ ଛାଡ଼ି, ଯାର ଚରଣେ ଚିତ୍ତ ବଢ଼ି। ନିତ୍ୟ ବସଇ ବକ୍ଷସ୍ଥଳେ, ଧ୍ୟାନ ନିରୂପି ପାଦ ମୂଳେ। କୃଷ୍ଣର ପାଦ ପଦ୍ମ ଗନ୍ଧେ, ଭୃଙ୍ଗ ଯେ ସନେମ କରନ୍ଦେ। ଯାହାର ପାଦ ପଦ୍ମ ଲାଗି, ସ୍ୱଭାବେ ଗଙ୍ଗା ସୌଭାଗୀ। ସେ ଜଳେ ବିରଞ୍ଚି ଆନନ୍ଦେ, ପୂଜିଲେ ଯାର ପଦ୍ମ ପାଦେ। ସେ ଗଙ୍ଗା ଜଳ ଏ ଜଗତେ, ପୂଜନ୍ତି ବିରଞ୍ଚି ସହିତେ। ସେ ଗଙ୍ଗା ନାମ ଉଚ୍ଚାରଣେ, ପ୍ରାଣୀ ତରନ୍ତି ଭବ ଜନେ। ସେ ଜଳ ପବିତ୍ର ଜଗତେ, ଚିନ୍ତି ନ ପାରେ ମୁନି ସନ୍ଥେ। ଏମନ୍ତ ଯାହାର ମହିମା, ତୋ ବିନୁ କେବା ପୁଣ୍ୟତମା। ଯାର ଚରଣେ ସିଦ୍ଧ ଗଣେ, ସମାଧି ଯୋଗ ଆଚରଣେ। ତାର ବିଷୟ ମୁନି ଗଣ, ନିତ୍ୟ କରନ୍ତି ସୁମରଣ। ଭକ୍ତି ସମାଧି ଦୃଢ଼ ମନେ, ତରନ୍ତି ସଂସାର ବନ୍ଧନେ। ଅର୍ଜୁନ ଆଦି ମୁନି ଯେତେ, ପୂର୍ବେ ପଚାରିଛନ୍ତି ମୋତେ। କହ ଶ୍ରୀକୃଷ୍ଣର ମହିମା, କି ଅବା ତାର ଗୁଣ ସୀମା। କହିଲି ତାଙ୍କ ମୁଖ ଚାହିଁ, ଯେହ୍ନେ ଆକାଶ ଅନ୍ତ ନାହିଁ। କୃଷ୍ଣର ମହିମା ତେ ମନ୍ତ, ଯେ ପକ୍ଷୀ ଉଡ଼େ ଯେତେ ପଥ, ତାର ବାରତା ସେ ଜାଣନ୍ତି, ଅଧିକେ ନ ପାରନ୍ତି ଚିନ୍ତି। ଏଣୁ ପଣ୍ଡିତ ଜନ ଯେତେ, ଜ୍ଞାନ ବିଚାରି ଏ ଜଗତେ, କୃଷ୍ଣର ମହିମା ବିଚାରି, ସହସ୍ର ଜନ୍ମେ କେବା ପାରି। ଏବେ ହୋ ଶୁଣ ବିପ୍ରଜନେ, ହରିଚରିତ ସାବଧାନେ। ସେ ପରୀକ୍ଷିତ ଏକ ଦିନେ, ମୃଗୟା ଅର୍ଥେ ଗଲେ ବନେ। ମୃଗ ନ ପାଇ ଘୋର ବନେ, କ୍ଷୁଧିତ ତୃଷିତ ବଦନେ। ଜଳ ନ ପାଇ ପଥ ଶ୍ରମେ, ମୁଡ଼ିଲା ମୁନିଙ୍କ ଆଶ୍ରମେ। ଦେଖଇ ଏକ ବୃକ୍ଷ ମୂଳେ, ବ୍ରାହ୍ମଣ ଆସନ ନିଶ୍ଚଳେ। ଆନନ୍ଦେ ମୁଦ୍ରିତ ଲୋଚନ, ଆତ୍ମା ନିବେଶି ଯୋଗ ଧ୍ୟାନ। ଅନ୍ତେ ନିଶ୍ଚଳ ମନ ବୁଦ୍ଧି, ପବନ ନବଦ୍ୱାରେ ରୁନ୍ଧି। ଇନ୍ଦ୍ରିୟ ଗଣ ପରିହାରେ, ଧ୍ୟାନ ପ୍ରବେଶ ନିତ୍ୟ ପୁରେ। ଆଧାର ନାଲି ହୃଦେ ଉର୍ଦ୍ଧେ, ମନ ପବନ ବ୍ରହ୍ମରନ୍ଧ୍ରେ। ସର୍ବବିକାରୁ ଯେ ଅତୀତ, ସ୍ଥାନ ନିବେଶି ବ୍ରହ୍ମସୂତ। କପିଳ ଜଟା ଭାର ଶିରେ, ହରିଣ ଚର୍ମର ଉପରେ। ଏମନ୍ତ ବିପ୍ରକୁ ଅନାଇ, ତୃଷିତ ତାଳୁ କଣ୍ଠ ହୋଇ। ଜଳ ମାଗିଲା ମହାରାଜା, ଇଚ୍ଛଇ ଆପଣାର ପୂଜା। ଉଦକ ଆସନ ଏ ଆଦି, ଅତିଥି ପୂଜାର ପ୍ରସିଦ୍ଧି। ଅର୍ଘ୍ୟ ସୁକୃତ ସାଧୁ ବାଣୀ, ନଲଭି କୋପେ ନୃପମଣି। ମନେ ବିଚାରି ନୃପ ରାଜା, ଅବଜ୍ଞା କଲା ମୋତେ ଦ୍ୱିଜ। କ୍ଷୁଧା ତୃଷାରେ ଜଳେ ମନ, କ୍ଷଣ କ୍ଷଣକେ ଅଚେତନ। ପ୍ରଚଣ୍ଡ କ୍ରୋଧେ ନୃପାନଳେ, ମୃତ ଉରଗ ଧନୁ ହୁଳେ। ବ୍ରାହ୍ମଣ ଗଳେ ସର୍ପ ଦେଲା, ତକ୍ଷଣ ନିଜ ପୁରେ ଗଲା। ପଥେ ଚଳଇ ନୃପମଣି, ବ୍ରାହ୍ମଣ କଥା ମନେ ଗୁଣି। ବୋଲଇ କପଟ ଏହାର, ନିଶ୍ଚଳେ ସମାଧି ଗୋଚର। ଏଡ଼େ ଅବଜ୍ଞା ନର ଦେହେ, କ୍ଷତ୍ରିୟ ଜନ୍ମେ କେବା ସହେ। ଏମନ୍ତେ ଗଲା ନରନାଥ, ତକ୍ଷଣେ ବ୍ରହ୍ମା ନରସୁତ। ବାଳକ ସଙ୍ଗେ କ୍ରୀଡ଼ା କରେ, ତେଜ ଅନଳେ ରୂପ ଧରେ। ରାଜାର ଆଗମନ କଥା, ପିତାର ଯେମନ୍ତେ ବ୍ୟବସ୍ଥା। ବାଳକ ମୁଖୁ ଶୁଣି କୋପେ, ମିଳିଲା ପିତାର ସମୀପେ। ପିତାର କନ୍ଧେ ସର୍ପ ଦେଖି, କୋପେ ଚଞ୍ଚଳ କଲା ଆଖି। ସଂସାର ଧର୍ମ ଯେ ପାଳକ, ଦେଖି ତାହାର ଅବିବେକ। ଶ୍ୱାନର ପ୍ରାୟ ଚେଷ୍ଟା କଲା, ହେଳେ ଏ ବିପ୍ରଙ୍କୁ ଲଙ୍ଘିଲା। ବ୍ରାହ୍ମଣେ ଛନ୍ତି ଯାକୁ ବରି, ସକଳ ଆଗ ଆଦି କରି। ଶ୍ୱାନର ପ୍ରାୟ ଦୂରେ ଥାନ୍ତି, ସେ ଭାଣ୍ଡ ଭୋଜନ କରନ୍ତି। ବ୍ରାହ୍ମଣେ କ୍ଷତ୍ରିୟଙ୍କୁ ଧବରି, ଯଜ୍ଞରେ ଦ୍ୱାରପାଳ କରି। ବ୍ରାହ୍ମଣ କ୍ଷତ୍ରିୟଙ୍କୁ ବରି, ଯଜ୍ଞରେ ଦ୍ୱାରପାଳ କରି। ଉତ୍ଥପଥଗାମୀ ଦଣ୍ଡ ଅର୍ଥେ, ସେ ବିଷ୍ଣୁ ଯାଏ ଜଗତେ। ସେ ଯେସୁ ନିଜ ପୁରେ ଗଲା, ତେଣୁ ଏ ଅବଜ୍ଞା ହୋଇଲା। ଏ ପ୍ରାଣୀ ସଂସାରେ ରହିଲେ, ଧର୍ମ ନଥିବ ଏଥୁ ଭଲେ। ଦେଖ ମୋହର ବିପ୍ରପଣ, କରିବି ଏଥିରେ କାରଣ। ଏମନ୍ତେ ବାଳକ ଯେ କହି, ରଙ୍ଗ ନୟନେ ରୋଷ ବହି। କୌଶିକ ଜଳେ ହସ୍ତ ଭରି, ମାର୍ଜନା ଆଚମନ ସାରି। ରାଜା ଉଦ୍ଦେଶ୍ୟ କରି ମନେ, ବ୍ରଜ ପହାରଣ ବଚନେ। ଅଧର୍ମ ସମ୍ପଦ ବିଚାର, ଅନ୍ୟୟ କଲା ଯେ ପାମର। ଆଜୁ ଶପଥ ଦିନ ଶେଷେ, ତକ୍ଷକ ଆସି ମହାରୋଷେ। ତାର ଶରୀର ବେଗେ ଖାଉ, ଏ ପାପି ଜଗତ ନ ଥାଉ। ମୋର ପିତାର ଦ୍ରୋହ କରି ଏ କିମ୍ପା ଥିବ ଦେହ ଧରି। ଏମନ୍ତ ସାପ ତାକୁ ଦେଇ ମିଳିଲା ପିତା ପାଶେ ଯାଇ। ପିତାର ଗଳେ ସର୍ପ ଦେଖି କାନ୍ଦଇ ଅତି ଦୁଃଖେ ଦୁଃଖୀ। ସୁତ ରୋଦନ କର୍ଣ୍ଣେ ଶୁଣି ଧ୍ୟାନ ତେଜିଲା ବିପ୍ରମଣି। ସେ ଅଙ୍ଗରସ ନିଜାସନେ ଚାହିଁଲା ଉନ୍ମିଳ ଲୋଚନେ। ଆପଣା ଗଳେ ସର୍ପ ଦେଖି ଉଠିଲା ଆସନେ ଉପେକ୍ଷୀ। ଗଳାକୁ ସର୍ପକୁ ପକାଇ ପୁଛଇ ପୁତ୍ର ମୁଖ ଚାହିଁ। ସେ ପୁତ୍ର କାନ୍ଦୁ କିସ ଅର୍ଥେ କେ ପ୍ରାଣୀ ଶୋକ ଦେଲା ତୋତେ। ପିତା ବଚନେ ଶୁଣି ବଳା ସଂକ୍ଷେପି ସମସ୍ତ କହିଲା। ସୁତ ବଚନ ଶୁଣି କର୍ଣ୍ଣେ କୋପ ବସିଲା ପିତା ମନେ। ପୁତ୍ରକୁ ଚାହିଁ କୋପ ଭରେ କହଇ ନିଷ୍ଣୁର ଉତ୍ତରେ। ପୁତ୍ରକୁ ଚାହିଁ କୋପ ଭରେ କହଇ ନିଷ୍ଠୁର ଉତ୍ତରେ। ଅଳପ ଅପରାଧେ ତୁହି ଦୁର୍ବୁଦ୍ଧି ହୋଇଲୁ କୁମ୍ପାଇ। ଯାହାର ଭୁଜ ଆଶ୍ର କରି ଧନ ସମ୍ପଦ ସୁଖ ଶିରି। ପ୍ରଜାଏ ସୁଖ ଯେ ଭୁଞ୍ଜନ୍ତି କେ ଅଛି ତାର ଦ୍ରୋହ ଚିନ୍ତି। ବିଷ୍ଣୁର ଅଂଶେ ନରପତି ଜମିନି ମେଦିନୀ ପାଳନ୍ତି। ଏବେ ରାଜ୍ୟର ଅନ୍ତେ ମହି ଚୌର୍ଯ୍ୟ ବଳେ ଦର୍ପ ବହି। ଧନ ହରିବେ ଅନ୍ୟ ଅନ୍ୟେ ପ୍ରଜା ପଶିବ ଘୋର ବନେ। ଧର୍ମ ଛାଡ଼ିବ ଚାରିପାଦେ ଯେବେ ଲିହିଲା ଅଛି ବେଦେ। ସେ ଧର୍ମ ତେଜି ଦୂରାନ୍ତରେ ପଶିବେ ଅଧର୍ମ ଭାବରେ। କେହୁଁ ବର୍ତ୍ତିବେ ଅର୍ଥ କାମେ ବର୍ତ୍ତିବେ ଶ୍ୱାନ କପି ଧର୍ମେ। ଯେ ଧର୍ମ ପାଳେ କରି ସ୍ଥିତି ସୁକୃତବନ୍ତ ଚକ୍ରବର୍ତ୍ତୀ। କଲା ଯେ ତିନି ଅଶ୍ୱମେଧି ଆଗମ ନିଗମ ପ୍ରସିଦ୍ଧି। କ୍ଷୁଧା ତୃଷ୍ଣାରେ ବୁଲି ମନେ ମିଳିଲା ମୋହର ଆଶ୍ରମେ। ତାହାକୁ ଆସ୍ଥା ତୁ ନ କଲୁ ବିଶେଷ ଘୋର ସାପ ଦେଲୁ। ସେ ଆମ୍ଭ ସାପ ଯୋଗ୍ୟ ନୁହେଁ ଅଶେଷ ଧର୍ମେ ଦେହ ବହେ। ନିଷ୍ପାସ୍ପ ଭୃତ୍ୟଙ୍କ ଜବଳେ ଦ୍ରୋହ ଚିନ୍ତନ୍ତି ଅବହେଳେ। ଅଳପ ଦୋଷେ ତୁ ବାଳକ ମୋହର ମନେ ଦେଲୁ ଶୋକ। ଏମନ୍ତେ ମନେ କୃଷ୍ଣ ଧ୍ୟାଇ ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି। ଭୋନାଥ କରୁଣା ସାଗର ବାଳକ ଦୋଷ କ୍ଷମା କର। ତୋହର ଭକ୍ତ ଜନ ଯେତେ କୋପ ନ ଥାଇ ତାଙ୍କ ଚିତେ। ପ୍ରାଣୀଙ୍କ ଅପରାଧ ସହୁ ତୋହର ଭାବେ ନିତ୍ୟ ବହୁ। ଅତି ଅନ୍ୟାୟ କର୍ମ ମୋର ସୁକର୍ମହୀନ ଦୁରାଚାର। ନିରାପରାଧେ ଦ୍ରୋହ ଚିନ୍ତି ଏ ମୋର ଚିତ୍ତେ ଗୁରୁ ଭ୍ରାନ୍ତି। ଏଡ଼େ ଅଧର୍ମ କର୍ମ ମୋର ଦେହ ଲଭିଲି ଦାମୋଦର। ଦୁଃଖ ଲଭିଲି ମୁଁ ନିକଟେ ଏ ଘୋର ସଂସାର ସଙ୍କଟେ। ଏମନ୍ତେ ପୁତ୍ର ଅପରାଧେ ମହତ ଶାସ୍ତ୍ର ଅପବାଦେ। ଅନୁତାପିତ ବିପ୍ରବର କହେ ଗୋବିନ୍ଦ ରକ୍ଷା କର। ରାଜା ଯେ ଅପରାଧ କଲା ସେ କଥା ମନେ ନ ଘେନିଲା। ଏ ନର ଲୋକ ସାଧୁ ଯେତେ କୋପ ନ ବସେ ତାହା ଚିତେ। ପ୍ରାଣୀଙ୍କ ଦୋଷ ନ ଧରନ୍ତି ସମତା ଦୃଷ୍ଟି ଆଚରନ୍ତି। ସୁସାଧୁ ଜନଙ୍କର କଥା କେବେ ହେ ନୁହଇ ଅନ୍ୟଥା। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନ ଜନଙ୍କର ହିତେ ଯେବା ପ୍ରକାଶେ ମୋର ଚିତେ। ସୁଜନ ନ ଘେନିବ ଦୋଷ ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟଂ ସଂହିତାୟଂ ବୈୟାସିକ୍ୟಂ ପ୍ରଥମ ସ୍କନ୍ଧେ ପରୀକ୍ଷିତ ବ୍ରହ୍ମଶାପଲଭନେ ନାମ ଅଷ୍ଟାଦଶୋऽଧ୍ୟାୟ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଊନବିଂଶ ଅଧ୍ୟାୟ। ଶ୍ରୀ ସୁତୋବାଚ। ସୁତ କହନ୍ତି ଅନୁରାଗେ, ସୌନକ ଆଦି ଋଷି ଆଗେ। ସେ ମହାପତି ପରୀକ୍ଷିତ, ଚିନ୍ତି ନିଗମ ଦୃଢ଼ ଚିତ। ଏକାନ୍ତେ ବସି ବିଚାରଇ, ନିନ୍ଦିତ କର୍ମ କଲି ମୁହିଁ। ଅର୍ଜିତ କର୍ମ ବଶ ହୋଇ, ଗୁରୁ ଯେ ସନେ ଶିକ୍ଷା ଦେଇ। ଅନ୍ୟାୟ ପ୍ରାଣୀଙ୍କ ବ୍ୟବହାର, କୁକର୍ମ କଲି ଏ ସଂସାରେ। ନିର୍ଦ୍ଦୋଷ ବ୍ରାହ୍ମଣଙ୍କର ଗଳେ, ସର୍ପ ଆରୋପି ଧନୁ ହୁଳେ। ନିଶ୍ଚଳ ଯୋଗେ ତାର ଧ୍ୟାନ, ନ ଜାଣି ହୋଇଲି ଅଜ୍ଞାନ। ଦ୍ୱିଜେ ଅବଜ୍ଞା ମନେ କଲି, ନିକଟେ ମରଣ ଲୋଡ଼ିଲି। ଏ ପାପ ବିନାଶନ ହେତୁ, ବେଗେ ବିଧାତା ମୋତେ ଚିନ୍ତୁ। ଏ ପାପ କଲି ମୃଢ଼ ଚିତ୍ତେ, ଏ ଦହ ଧରିବି କେ ମନ୍ତେ। ଏକଥା ଶୁଣି ମୁଁ ଯେ ମନ୍ତେ, କେବେ ହେନ କଳ୍ପଇ ଚିତ୍ତେ। ବ୍ରାହ୍ମଣ କୂଳ କେପା ନଳ, ଏ ମୋର ରାଜ୍ୟ ଧନ୍ୟ ବଳ। ଆତ୍ମାର ସଙ୍ଗେ ଦହୁଁ ମୋତେ, ଏ କର୍ମ ନ କରି ଯେ ମନ୍ତେ। ଗୋରୁ ବ୍ରାହ୍ମଣଙ୍କୁ ସିଂହ ସନେ, ଦୁର୍ବୁଦ୍ଧି ନ ସ୍ଫୁରୁ ମୋ ମନେ। ଏମନ୍ତେ ବିଚାରି ବିଷାଦେ, ବୃତ୍ତାନ୍ତ ଶୁଭେ ଜନ ପଦେ। ଉରଗ ବ୍ରାହ୍ମଣଙ୍କର ଗଳେ, ରାଜା ଯା ଦେଲେ ଧନୁ ହୁଳେ। ତାର ବାଳକ ସାପ ଦେଲା, ତକ୍ଷକ ଦଂଶିବ ବୋଇଲା। ଶପଥ ଦିନେ କୋପା ନଳେ, ରାଜାଙ୍କୁ ଦଂଶିବ ଏ ବଳେ। ଏମନ୍ତେ ଜନ ମୁଖୁ ଶୁଣି ମନ ଆନନ୍ଦେ ନୃପମଣି। କହଇ ମୋତେ ସର୍ପ ଖାଉ, ଏ ମୋର କୂଳେ ପାପ ନୋହୁଁ। ଯେମନ୍ତେ ଇହ ପରଲୋକେ, ମରଣ ପଡ଼ଇ ଦୁଃଖେ। ଏମନ୍ତ ନିଶ୍ଚୟ ବିଚାରି, ମନେ ଚିନ୍ତିଲା ନରହରି। ଗୋବିନ୍ଦ ପାଦ ପଦ୍ମ ତଳେ, ଚିତ୍ତ ନିବେଶି ଗଙ୍ଗା ଜଳେ। ଶ୍ରୀକୃଷ୍ଣ ଚରଣ ତୁଳସୀ, ପାଦ ଉଦକରେ ଯେ ମିଶି। ଶ୍ରୀକୃଷ୍ଣ ଚରଣେ ତୁଳସୀ, ପାଦ ଉଦକର ଯେ ମିଶି। ଅତି ପବିତ୍ର ବହେ ବାରି, ଉଭୟ ଲୋକେ ପାପ ହରି। ପ୍ରାଣୀଙ୍କ ପ୍ରାଣ ତ୍ୟାଗ କାଳେ, କେବା ନ ବସେ ତାକୁ ତୁଲେ। ସେ ପଣ୍ଡୁ ବଂଶେ କୀର୍ତ୍ତି କର, ସକଳ ରାଜା ମଧ୍ୟେ ବୀର। ସେ ବୀର ନଦୀ ତୀରେ ଯାଇ, ଚିତ୍ତେ ଗୋବିନ୍ଦ ପାଦ ଧ୍ୟାଇ। ବିଷୟ ସଙ୍ଗ ତୁର କରି, ଅନ୍ନ ଉଦକ ପରିହରି। ବିଷୟ ସଙ୍ଗ ଦୂର କରି, ଅନ୍ନ ଉଦକ ପରିହରି। ମୌନେ ବ୍ରତ ସେ ନିଶ୍ଚଳେ, ଶିରେ ନିବେଶି ଗଙ୍ଗା ଜଳେ। ସେ କଥା ଶୁଣି ମୁନି ଜନେ, ଯେଉଁ ବା ଥିଲେ ଗିରିବନେ। ନିଜ ନିବାସ ଉପେକ୍ଷିଲେ, ହସ୍ତିନା ନବରେ ମିଳିଲେ। ସେ ଅବା ଥିଲେ ଯେଉଁ ଦେଶେ, ରାଜାଙ୍କୁ ଦେଖିବାର ଆସେ। ସଙ୍ଗତ ଘେନି ଶିଷ୍ୟଗଣ, ଅପରେ ଅନେକ ବ୍ରାହ୍ମଣ। ତାଙ୍କ ମହିମା କେବା କହେ, ତୀର୍ଥେ ପବିତ୍ର ତାଙ୍କ ଦେହେ। ଅତ୍ରି ବଶିଷ୍ଠ ରିଷ୍ଟ ନେମି, ଚ୍ୟବନ ଭରଦ୍ୱାଜ ଘେନି। ଭୃଙ୍ଗୁ ଅଙ୍ଗିରା ପରାଶର, ଉତଥ୍ୟ ଗାଧୀର କୁମର। ଇନ୍ଦ୍ର ପ୍ରମତ ମେଧିତିଥି, ଦେବଳ ଅଷ୍ଟସେଣ ଯତି। ସୁବାହୁ ଭରଦ୍ୱାଜ ଶିଷ୍ୟ, ଗୌତମ ମୈତ୍ରେୟ କବଶ। ପିପ୍ଳାୟନ ସର୍ବମୁନି, ବ୍ୟାସ ନାରଦ କୁମ୍ଭଯୋନି। ସକଳ ଋଷି ଏକ ମେଳେ, ମିଳିଲେ ଜାହ୍ନବୀର କୂଳେ। ତାହାଙ୍କୁ ଦେଖି ପରୀକ୍ଷିତ, କପାଳେ ଦେଇ ବେନି ହସ୍ତ। ବନ୍ଦିଲେ ମୁନି ଗଣ ପାଦେ, ଆନନ୍ଦେ ଅଶ୍ରୁ ଗଦ ଗଦେ। କର ଅଞ୍ଜଳି ଶିରେ ଦେଇ, କହଇ କୃତକୃତ୍ୟ ହୋଇ। ରାଜୋବାଚ, ରାଜାଙ୍କ ମଧ୍ୟେ ମୋ ଜୀବନ, ନିଶ୍ଚେ ଜାଣିଲି ଧନ୍ୟ ଧନ୍ୟ। ମୋହର ପ୍ରାଣ ତ୍ୟାଗ କାଳେ, ମହତ ଜନ ବିଜେ କଲେ। ବ୍ରାହ୍ମଣ ପାଦ ଜଇଁ ଥୋଇ, ସେ ସ୍ଥାନୁ ପାପ ଦୂରେ ଯାଇ। କ୍ଷତ୍ରିୟ ସ୍ୱଭାବ ଏମନ୍ତ, ଆଗମ ନିଗମ ଉକତ। ଯେ ଏହା ଲଙ୍ଘେ ଦୁଷ୍ଟପଣେ, ଦୂଷିତ ହୋଇ ତତକ୍ଷଣେ। ସେ ବିପ୍ର ଆସି ଯାର ପାଶେ, ବସନ୍ତି ମନର ସନ୍ତୋଷେ। ତାହାର ଭାଗ୍ୟ କି କହିବା, ଯାହା ନ ପାନ୍ତି ସୁରଦେବା। ସର୍ବ ବିଷୟ ଦୂର ତେଜି, କୃଷ୍ଣ ଚରଣ ଚିତ୍ତେ ଭଜି। ତୁମ୍ଭେ ଅଶଚ ବ୍ରହ୍ମ ଋଷି, ମିଳିଲେ ମୋର ପାଶେ ଆସି। ବ୍ରାହ୍ମଣ ସାପ କୋପାନଳେ, ଏ ମୋର ନିଜ କର୍ମ ଫଳେ। ସେ କୃଷ୍ଣ କଲେ ଏ ସଂସାରେ, ତରଇ ତମ ମାୟା ଘୋରେ। ତୁମ୍ଭର ଅନୁଗ୍ରହ ସେବି, ପ୍ରସନ୍ନ ହେଉ ଗଙ୍ଗା ଦେବୀ। କୃଷ୍ଣ ଚରଣେ ମତି ହେଉ, କାଳ ତକ୍ଷକ ଅବା ଖାଉ। ତେଣେ ସଂଶୟ ନାହିଁ ମୋର, ସକଳେ କୃଷ୍ଣ କଥା କର। କୃଷ୍ଣ ବିଷୟ ହେଉ ମତି, ତାର ସେବକ ସଙ୍ଗ ଗତି। ମୋହର କର୍ମ ଫଳ ନେଇ, ଜନ୍ମ ହୋଇବି ଯହିଁ ତହିଁ। ରହି କୃଷ୍ଣର ଦାସ ପଣେ, ସେବିବି ଅଭୟ ଚରଣେ। ଏମନ୍ତେ ଦିଅ ମୋତେ ବର, ତୁମ୍ଭ ଚରଣେ ନମସ୍କାର। ଏମନ୍ତେ ମୁନିଙ୍କୁ ଜଣାଇ, କୃଷ୍ଣ ଚରଣେ ମନ ଦେଇ। ଜାହ୍ନବୀ ତାର କୁଶେ ଶଯ୍ୟା, ଶୟନ ଅର୍ଥେ କଲା ରାଜା। ପୂର୍ବ ଦିଗକୁ ଶିର କରି, ଉତ୍ତର ମୁଖେ ଦଣ୍ଡ ଧାରି। ଗଙ୍ଗା ଦକ୍ଷିଣ କୂଳେ ଶୋଇ, କାରୁଣ୍ୟ ଜଳେ ଦୃଷ୍ଟି ଦେଇ। ଅଶେଷ ଋଷି ଗଣେ ମଧ୍ୟେ, ମନ ନିବେଶି କୃଷ୍ଣ ପାଦେ। ସାଧୁ ଶବଦେ ସ୍ମୃତି କଲେ, ଦୁନ୍ଦୁଭି ନାଦ ବାଦ୍ୟ ମେଳେ। ସେ ମୁନି ଗଣେ ଗଙ୍ଗା କୂଳେ, ଥିଲେ ସେ ପରୀକ୍ଷିତ ମେଳେ। ଗଗନେ ଶୁଣି ସାଧୁ ବାଣୀ, ଆନନ୍ଦେ ସର୍ବ ବିପ୍ରମଣି। ସାଧୁ ଶବଦ ଉଚ୍ଚ ସ୍ୱରେ, ଦିଗ ପୁରିଲା ଗଙ୍ଗା ତୀରେ। ପ୍ରଜାଏ ଅଶ୍ରୁ ଗତ ମୁଖେ, କହନ୍ତି ଏକକୁ ଆରକେ। ଏ ସାଧୁ ରାଜା ବିଚକ୍ଷଣ, ଏ କାଳେ ଲଭିବ ମରଣ। ଦେଖ ଏହାର ଭାଗ୍ୟ ବଳ, ମୁନିଙ୍କ ମଧ୍ୟ ଅନ୍ତକାଳ। ଅନେକ ପ୍ରକାର ସେ ଭଣି, ମୁନି ସମେତ ସାଧୁ ବାଣୀ। ମୁନି କହନ୍ତି ନୃପବର, କୃଷ୍ଣ ବିଷୟ ଚିତ୍ତ ତୋର। ପ୍ରବେଶିବା ନୁହେଁ ବିଚିତ୍ର, ଯେଣୁ ତୁ ପାଣ୍ଡବଙ୍କ ଗୋତ୍ର। ଯାର ଆସନେ ସର୍ବରାଜା, ଶିରେ ନମନ୍ତି କରି ପୂଜା। ସକଳ ଛାଡ଼ି ହରି ଭାବେ, ପଶିଲା ଜନର ସ୍ୱଭାବେ। ଆମ୍ଭେ ସକଳ ଏହି ସ୍ଥାନେ, ବଞ୍ଚିବା ଗଙ୍ଗା ଜଳ ପାନେ। ଏ ନରପତି ଯେତେ ଦିନେ, ପ୍ରାଣ ଛାଡ଼ିବ କୃଷ୍ଣ ଧ୍ୟାନେ। ସୁଖେ ଲଭିବ ହରିଲୋକ, ଯେ ସ୍ଥାନ ବିମୋହନ ବିଶୋକ। ଏ ଭାଗବତ ଯେ ଉତ୍ତମ, ନିଶ୍ଚୟ ଲଭିବ ପରମ ଧାମ। ଏମନ୍ତେ ପ୍ରଜା ମୁଖୁ ଶୁଣି, ମୁନି ସମେତ ସାଧୁ ବାଣୀ। ରାଜା ମଣିଲା ସତ୍ୟ ପ୍ରାୟ, ଚିତ୍ତେ ନ ରହିଲା ସଂଶୟେ। କୃଷ୍ଣ ଚରଣ ସେବା କଲେ, ଅଶେଷ ପ୍ରାଣୀ ମହିତଳେ। ପୂର୍ବେ ଲଭିଲେ ହରି ଭାବ, ଯେ ବ୍ରହ୍ମା ବିଷ୍ଣୁଙ୍କ ଦୁର୍ଲଭ। ଦେଖ ମୋହର ଭାଗ୍ୟ ବସୁ, ସର୍ବେ ମିଳିଲେ ସର୍ବଦେଶୁ। ପ୍ରାଣୀ ଯେମନ୍ତେ ଦେହ ଅନ୍ତେ, ସ୍ୱର୍ଗେ ବିବୁଧଙ୍କ ସଙ୍ଗତେ। ବସି କହନ୍ତି ନାନା ଧର୍ମ, ଯେ ବର୍ଣ୍ଣେ ଯେ ବା ନିଜ କର୍ମ। ଯେ ଫଳ ଇହ ପରଲୋକେ, ପ୍ରାଣୀ ଲଭନ୍ତି ଦୁଃଖ ସୁଖେ। ଏମନ୍ତ ଅନୁଗ୍ରହ ଚିତ୍ତେ, ସର୍ବେ ମିଳିଲେ ଆସି ମୋତେ। ଏହାକୁ ପଚାରିବି ମୁହିଁ, ମରଣ ଅନ୍ତ ଜଳେ ଥାଇ। ଏବେ କି କୃତ୍ୟ କୃତ୍ୟ ଅଛି ମୋତେ, କହ ସକଳ ସୁଧ ଚିତ୍ତେ। ଏ ଘୋର ସଂସାର ସାଗରେ, ମରଣୁ କିବା କରିତରେ। ଏମନ୍ତେ ଚିନ୍ତି ରାଜ ଋଷି, ସୁଖ ମିଳିଲେ ବେଗେ ଆସି। ମହି ଭ୍ରମ ଇଚ୍ଛା ସୁଖେ, କୃଷ୍ଣର ନାମ ଗାଇ ମୁଖେ। ଲକ୍ଷୀ ନ ପାରି ଯାର ଅଙ୍ଗ, କ୍ଷଣ କ୍ଷଣକେ ନାନା ରଙ୍ଗ। ନିରତେ ନିଜ ଲୋଭେ ତୋଷ, ସ୍ୱଭାବେ ଅବଧୂତ ଦେଶ। ନିଗୁଢ଼ ଜ୍ୟୋତି ଶୁଭ୍ରବର୍ଣ୍ଣ, କାମିନୀ ବାଳକ ବେଢ଼ିଣ। ଷୋଡ଼ଶ ବତ୍ସର ସୁନ୍ଦର, ରୂପେ କି ଦେବା ପଟାନ୍ତର। ନିବିଡ଼ ବେନି ଭୁଜ ସାଜେ, ସୁନ୍ଦର କପୋଳ ବିରାଜେ। ଅରୁଣାମ୍ଭୁଜ ଚକ୍ଷୁବର୍ଣ୍ଣ, ସୁଗ୍ରୀବ କମ୍ବୁ ଶୁଭବନ। ସୁନ୍ଦର ନବଗୁଣ ସାଜେ, ତୁଙ୍ଗ ବକ୍ଷ ତଳ ବିରାଜେ। ତ୍ରିବଳୀ କୁଶି ମନୋହର, ଆବୃତ ନାଭି ଶୁଭ ଗଭୀର। ତ୍ରିବଳୀ କୁଶି ମନୋହର, ଆବୃତ ନାଭି ସୁଗଭୀର। ବିବର୍ଣ୍ଣ କେଶ ଦିଗମ୍ବର, ବିଭୂତି ଲେପନ ଶରୀର। ପ୍ରଲମ୍ବ ବାହୁ ଜାନୁ ଯାଏ, ଦିଶେ ଅମର ବର ପ୍ରାୟ। ଶରୀର ସୁଚାରୁ କୁସୁମ, ରୂପେ ତୁଳିତ ନୁହେଁ କାମ। କିଅବା ଦେବା ପଟାନ୍ତର, କାମିନୀ କୂଳ ମନୋହର। ଏମନ୍ତ ରୂପେ ତାର ଦେଖି, ମୁନିଏ ଆସନ ଉପେକ୍ଷୀ। ଜାଣନ୍ତି ତାହାର ଲକ୍ଷଣ, ପରମ ଯୋଗୀ କୃଷ୍ଣ ପୁଣ। ବେଷ୍ଟିତ ଋଷିଗଣ ମଧ୍ୟେ, ସକଳ ପରମ ଆନନ୍ଦେ। ଶୁକ ଆଗମ ଶୁଣି ରାଜା, ତକ୍ଷଣେ ଆଣି ଅର୍ଘ୍ୟ ପୂଜା। ବିନୟ ଭାବେ ଦଣ୍ଡଧାରୀ, ଚରଣେ ନମସ୍କାର କରି। ସ୍ତ୍ରୀ ବାଳକ ଯେତେ ଥିଲେ, ତା ଦେଖି ଭୟେ ବାହୁଡ଼ିଲେ। ରାଜା ପୂଜିଲା ମନ ତୋଷେ, ଶୁକ ବସିଲେ ରାଜା ପାଶେ। ଶଶାଙ୍କ ଯେହ୍ନେ ତାର ମେଳେ, ବିରାଜେ ଗଗନ ମଣ୍ଡଳେ। ପ୍ରସନ୍ନ ଚିତ୍ତେ ମୁନିବର, ଆକାଶ ଧୀଷଣ ଯାହାର। ସେ ମୁନି ପାଦେ ନମସ୍କାର, କର ଯୋଡ଼ିଲା ବେନି କର। ନମ୍ରତା ବାକ୍ୟେ ସୁଧାଧାର, ମୁନିଙ୍କୁ ଚାହିଁ ନୃପବର। ପୃଛଇ ବେନି କର ଯୋଡ଼ି, ଚରଣେ ପୁନ ପୁନ ପଡ଼ି। ରାଜୋବାଚ, ଆଜ ମୋହର ଜନ୍ମ ଧନ୍ୟ, କ୍ଷତ୍ରିୟ ଅଂଶେ ବିଦ୍ୟମାନ। ତୁମ୍ଭେ ନିର୍ମଳ ବ୍ରହ୍ମ ଋଷି, ଅତିଥି ରୂପେ ଅଛ ବସି। ଦେଖି ମୋ ଆତ୍ମା କୃତ କୃତ୍ୟ, ଦେହକୁ କଲି ତୀର୍ଥଭୂତ। ତୁମ୍ଭର ଚରଣ ବିଶ୍ୱାସ, ପବିତ୍ର କଲି ଗୃହବାସ। ଯାହାର ଦର୍ଶନ ମାତ୍ରେ, ତୁରିତ ନ ରହଇ ଗାତ୍ରେ। ସ୍ପରଶ ପାଦ ଜଳ ଯହିଁ, ସକଳ ତୀର୍ଥ ଫଳ ତହିଁ। ଆଜ ଜୀବନ ମୋର ଧନ୍ୟ, ଦେଖିଲି ତୁମ୍ଭର ବଚନ। ଯେତେ ଦୂରିତ ଦେହେ ଥିଲା, ତୁମ୍ଭ ଦର୍ଶନେ ଦୂର ଗଲା। ବିଷ୍ଣୁର ମାୟା ମୋହ ଘୋର, ଯେମନ୍ତେ ନାଶନ୍ତି ଅସୁର। ଆଜି ଜାଣିଲି ମୋହ ହରି, ପାଣ୍ଡବ ବଂଶେ ପ୍ରୀତି କରି। ଆଜି ଜାଣିଲି ମୋତେ ହରି, ପାଣ୍ଡବ ବଂଶେ ପ୍ରୀତି କରି। ପିତୃ ସୁଶ୍ରେୟ ସ୍ନେହ ବନ୍ଧେ, ଘେନିଲେ ବନ୍ଧୁ ପଣ ହୃଦେ। ବାନ୍ଧବ ପ୍ରାୟ ବ୍ରହ୍ମ ରାଶି, ଯେହ୍ନେ ପାଣ୍ଡବ ପୁରେ ଆସି। ତେଣୁ ତୁମ୍ଭର ଦର୍ଶନ ଦେଲେ ଯେ ପ୍ରଭୁ ଭଗବାନ। ଅବ୍ୟକ୍ତ ଗତି ଯେ ତୁମ୍ଭର, କେ ତାହା କରିବ ଗୋଚର? ମରଣ ଯାର ସାଧୁ ସଙ୍ଗେ, ସେ ତରେ ଏ ଭବ ତରଙ୍ଗେ। ଯୋଗୀଙ୍କ ମଧ୍ୟେ ତୁମ୍ଭେ ଗୁରୁ, ଯେହ୍ନେ ଅଚଳ ମହାମେରୁ। କହ ଜୀବନ ଯିବା କାଳେ, କିବା ସାଧିବି ମହି ତଳେ? କିବା ଶୁଣିବି କର୍ଣ୍ଣ ପଥେ, ସ୍ମରଣ କି କରିବି ଚିତେ? କିବା ବଚନ ଉଚ୍ଚାରଣ, ଭଜିବି କାହାର ଚରଣ? ତୁମ୍ଭେ ହେ ପ୍ରାଣୀଙ୍କର ଘରେ, ଦଣ୍ଡେ ହେ ନ ବିଶ୍ରାମୀ ସ୍ଥିରେ। ଗୋଦହ ମାତ୍ର ତୁମ୍ଭେ ଗତି, ଏଣୁ ମୋହର ମନେ ଭ୍ରାନ୍ତି। ଶ୍ରୀ ସୁତୋବାଚ, ସୁତ କହନ୍ତି ତୋଷ ମନେ, ଶୁଣ ସକଳ ମୁନି ଜନେ। ଏମନ୍ତ ପରୀକ୍ଷିତ ବାଣୀ, ଆନନ୍ଦ ମନେ ସୁକୁ ଶୁଣି। ହରସେ ମୁଦ୍ରିତ ଲୋଚନ, ଚିତ୍ତ ଚିନ୍ତଇ ଭଗବାନ। ସେ ହରି ଚରଣ କମଳେ, ସୁଜନେ ଚିନ୍ତ ଧ୍ୟାନ ବଳେ। ପ୍ରଥମ ସ୍କନ୍ଦ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟଂ ବୟାସିକ୍ୟಂ ପ୍ରଥମ ସ୍କନ୍ଦେ ଶୁକ ଗଗନ ନାମ ঊନବିଂଶ ଅଧ୍ୟାୟ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।